ଆପଣଙ୍କର ପରିଚୟ? ମୋ ନାଁ ଲବ ସୁନା, ଏକ୍ସ ଏମ୍ ଏଲ୍ ଏ କ୍ୟାଣ୍ଡିଡେଟ୍, ବହୁଜନ ସମାଜ ସେବୀ ପାଟନା ନିର୍ବାଚନ ମଣ୍ଡଳୀ, ଆଉ ଏବେ ଏଲ୍ ଡି ଫାଉଣ୍ଡର। ଆଜିର ଏତେ ଲୋକ ରୁଣ୍ଡ ହେବାର ରିଜନ କ'ଣ? ଆଜି ଗୋଟେ ଆମେ ହ୍ୟୁମାନ୍ ଚେନ୍ ଇନ୍ ଫର୍ମେସନ୍ କରାହେଲା, ଆଉ ଲୋକମାନଙ୍କର 7 ବର୍ଷ 8 ବର୍ଷର ପୁରୁଣା ଡିମାଣ୍ଡ ଅଛେ ଯେ ମାଲପଡ଼ା ଜିପିର ଯେନ୍ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟଟା ଅଛେ, ସେଟା ଫୁଲଝର ଛକଠାରେ ନିର୍ମାଣ ହେବାର କଥା, କିନ୍ତୁ କେନ୍ ପ୍ରଶାସନର ବୈମାତୃକ ଭାବ ଯୋଗୁଁ ଏ ଲୋକମାନେ ତାଙ୍କର ଅଧିକାର ଏବେ ତ ପାଇନି ପାର୍ବାର, ଆର୍ ସେମାନେ ସେଥିରେ ଅସନ୍ତୋଷ ଅଛନ୍, ଆର୍ ସେମାନେ ଚାହୁଁଛନ୍ ଯେ ମାଲପଡ଼ା ଜିପିର ହେଡ଼କ୍ୱାର୍ଟରଟା ଫୁଲଝର ଛକରେ ହିଁ ହେଉ। ତେଣୁ ଆମେ ଗତ ନଅ ତାରିଖ ନଭେମ୍ବର ମାସରେ ଆମେ ଖପ୍ରାଖୋଲ ବିଡ଼ିଓଙ୍କ ଅଫିସ୍ ଘେରାଉ କରିଥିଲୁ, କିନ୍ତୁ ଦେଖାଗଲା ଯେ 10-15 ଦିନ ହେଇଗଲା ସତ୍ତ୍ୱେ ତାଙ୍କର ଆଡ଼ୁ ପ୍ରଶାସନ ଆଡ଼ୁ କୌଣସି ପ୍ରକାର ଖବର ନେଇ ଆସିଲା ପରେ ଆମେ ବାଧ୍ୟ ହୋଇକରି ଆଜି ଗୋଟେ ଛୁଟିଆ ଧରଣର ଗୋଟେ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳା ଆମେ ପ୍ରସ୍ତୁତ କରିକରି ସରକାରକେ ପ୍ରଶାସନକେ ଏଇଟା ଜଣାବାକେ ଚାହୁଁଛୁ ଯେ ଆମେ ଯେତେଦିନ ତକ ଫୁଲଝର ଛକରେ ଆମର ମାଲପଡ଼ା ଜିପିର ହେଡ଼କ୍ୱାର୍ଟର ନିର୍ମାଣ ନେଇ ହେବା ସେତେଦିନ ତକ ଆମର ଲଢ଼େଇ ଜାରି ରହିବା, ଆର୍ ଆମେ ଅସନ୍ତୋଷ ରହିମୁ, ଆର୍ ଆମର ଅସନ୍ତୋଷକେ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ, ଏଲ୍ଡିଏ ତରଫରୁ, ଆର୍ ଏଇ 4ଟା ଗାଁ 5ଟା ଗାଁ ତରଫରୁ, ମାଲପଡ଼ା ଜିପିର ସବୁ ଲୋକମାନଙ୍କ ତରଫରୁ ମୁଁ ଲବସୁନା ଦାବି କରୁଛି ଯେ ଫୁଲଝର ଛକଠାରେ ହିଁ ଆମେ ଜିପି ହେଡ଼କ୍ୱାର୍ଟର ନିର୍ମାଣ ହେଉ। ଠିକ୍ ଅଛି।